ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଫ୍ୟାନ୍ସି ଡ୍ରେସ୍ ପିନ୍ଧିବାର ଭାରି ସଉକ। ଦିନେ ରାଜା ରାଜ୍ୟରେ ଥିବା ସବୁ ଟେଲରଙ୍କୁ ଆଦେଶ ଦେଲେ ଯେ ଏମିତି ଗୋଟିଏ ଡ୍ରେସ୍ ତିଆରି କର ଯାହା ଅନ୍ୟ କାହାରି ପାଖରେ ନଥିବ। ଯଦି 2 ଦିନରେ ଏଭଳି ଡ୍ରେସ୍ ତିଆରି ନ ହେବ ସମସ୍ତଙ୍କର ମୁଣ୍ଡ କାଟ ହେବ। ଏ କଥା ଶୁଣି ସବୁ ଟେଲର କାନ୍ଦିବାକୁ ଲାଗିଲେ। ତାଙ୍କ ମଧ୍ୟରୁ ଜଣେ ଟେଲରଙ୍କ ପୁଅ, ତାର ନାଁ ଗୋପାଳ। ସିଏ ଆସି ରାଜାଙ୍କୁ କହିଲା, ମୁଁ ଆପଣଙ୍କ ପାଇଁ ଏମିତି ଡ୍ରେସ୍ ତିଆରି କରିଛି। କାଲି ସକାଳେ ଦରବାରରେ ଦେବି, କିନ୍ତୁ ତା ବଦଳରେ ମୋତେ 5,000 ସୁନା ମୁଦ୍ରା ଦରକାର। ରାଜା କହିଲେ, ହଉ, ଦରବାରରେ ସମସ୍ତେ ଅଛନ୍ତି। ଗୋପାଳ ଗୋଟିଏ ବ୍ୟାଗ ସାଙ୍ଗରେ ଆଣିଥିଲା। ଗୋପାଳ କହିଲା, ଯିଏ ମୂର୍ଖ ତାକୁ ଏ ଡ୍ରେସ୍ ଦେଖାଯିବ ନାହିଁ। ଏବେ ସେ ବ୍ୟାଗରୁ ଡ୍ରେସ୍ କାଢ଼ିବାର ମିଛ ନାଟକ କଲା। ତାପରେ ରାଜାଙ୍କୁ ଡ୍ରେସ୍ ପିନ୍ଧେଇବାର ବି ମିଛ ନାଟକ କଲା। କିନ୍ତୁ ରାଜା କିଛି କହିପାରିଲେ ନାହିଁ, କାରଣ ଗୋପାଳ ନିଜେ ହିଁ କହିଥିଲା ଯେ ଯଦି ଡ୍ରେସ୍ କାହାକୁ ନ ଦେଖାଯିବ ସିଏ ହେଉଛି ମୂର୍ଖ। ଗୋପାଳର ଖାଲି ହାତ ବୋଲି କେହି କିଛି ବି କହିଲେନି, ନହେଲେ ସମସ୍ତେ ଭାବିବେ ଯେ ସେମାନେ ମୂର୍ଖ। ରାଜା ବି କିଛି କହିପାରିବେ ନାହିଁ। ଯଦି ରାଜା ଏକଥା କହିବେ ତେବେ ରାଜା ମୂର୍ଖ ବୋଲି ଜଣାପଡ଼ିଯିବ। ରାଜା ଏଥର କାନ ମୋଡ଼ି ହୋଇ ଗୋପାଳକୁ 5,000 ସୁନା ମୁଦ୍ରା ଦେଲେ।